ଆବାସ ଯୋଜନାର ଘର ପାଇବାକୁ ଚାହୁଁଥିବା କିମ୍ବା ଅପେକ୍ଷା କରି ବସିଥିବା ହିତାଧିକାରୀଙ୍କ ପାଇଁ ଆସିଯାଇଛି ଡେଡ଼ଲାଇନ୍। ସରିଯିବ ଆବେଦନ କରିବାର ତାରିଖ। ଶୀଘ୍ର କରିନିଅନ୍ତୁ ଆବେଦନ, ନଚେତ୍ ମିଳିବ ନାହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର। ପକ୍କା ଘର ପାଇଁ ଅପେକ୍ଷା କରିଥିବା ହିତାଧିକାରୀଙ୍କ ପାଇଁ ରହିଛି ଏହି ଖବରଟି। ତେଣୁ ଶେଷ ପର୍ଯ୍ୟନ୍ତ ଜମାରୁ ବି ଭିଡ଼ିଓଟି ସ୍କିପ୍ ନ କରି ଏବେ ହିଁ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ମଧ୍ୟ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ମେ 15 ତାରିଖ ପିଏମ୍ ଆବାସ ଯୋଜନାର ପଞ୍ଜୀକରଣର ଶେଷ ଦିନ ରହିଛି। ଏନେଇ ମଧ୍ୟ ନୂଆ ନୋଟିଫିକେସନ୍ ଜାରି ହୋଇଛି ସରକାରଙ୍କ ପକ୍ଷରୁ। ତେବେ ଏହି ସୂଚନା ମଧ୍ୟ ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ପିଏମ୍ ଆବାସ ଯୋଜନାର ପଞ୍ଜୀକରଣ ଏବେ ପର୍ଯ୍ୟନ୍ତ କରିସାରିଛନ୍ତି 35 ଲକ୍ଷ ଲୋକ। ତେବେ ତା ମଧ୍ୟରୁ ପଞ୍ଜୀକରଣ ପାଇଁ ଆଉ ମାତ୍ର ଗୋଟିଏ ଦିନ ବାକି ରହିଲା, ଯାହାକି ମେ 15 ପରେ ବିଭାଗୀୟ ଅଧିକାରୀମାନେ ଘର ଘର ବୁଲି ସର୍ଭେ ଆରମ୍ଭ କରିବେ। ତେବେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ସେମାନଙ୍କୁ ହିଁ କେବଳ ପକ୍କା ଘର ମିଳିବ। 2ରୁ 3ଟି ପର୍ଯ୍ୟାୟରେ ସର୍ଭେ ହେବ। ସ୍କ୍ରୁଟିନି ହେବା ପରେ ସର୍ଭେ ଠିକ୍ ଭାବରେ ହୋଇଛି କି ନାହିଁ ମଧ୍ୟ ଯାଞ୍ଚ କରାଯିବ। ସର୍ଭେରେ ଅବହେଳା ହେଲେ ସମ୍ପୃକ୍ତ ଅଧିକାରୀଙ୍କ ଉପରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କେନ୍ଦ୍ର ସରକାରଙ୍କୁ ଚୂଡ଼ାନ୍ତ ତାଲିକା ମଧ୍ୟ ପଠାଯିବ। କେନ୍ଦ୍ର ଅର୍ଥ ଦେଲା ପରେ ରାଜ୍ୟ ସରକାର ନିଜର ଭାଗ ଦେବେ। ତେବେ ପୂର୍ବ ସରକାର ଯଦି ତାଲିକା ପ୍ରସ୍ତୁତ କରିଥାନ୍ତେ, ତେବେ ରାଜ୍ୟକୁ ଆହୁରି ମଧ୍ୟ ଘର କେନ୍ଦ୍ରଠାରୁ ମିଳିସାରିଥାନ୍ତା। ତେଣୁ ତାଲିକା ନଥିବା ଲୋକମାନେ ଘର ପାଇବାରୁ ମଧ୍ୟ ଏଥର ବଞ୍ଚିତ ହେବେ ବୋଲି ରବିନାରାୟଣ କହିଛନ୍ତି। ତେବେ ଏହାରି ମଧ୍ୟରେ 15 ତାରିଖ ଦିନ ପିଏମ୍ ଆବାସ ଯୋଜନାର ପଞ୍ଜୀକରଣର ଶେଷ ତାରିଖ ରହିବ ବୋଲି ମଧ୍ୟ ସୂଚନା ମିଳିଛି। ତେଣୁ ଯେଉଁମାନେ ବି ପିଏମ୍ ଆବାସ ଯୋଜନାର ନୂଆ ଘର ପାଇବା ପାଇଁ ଚାହୁଁଥାନ୍ତି, ନିହାତି ଭାବରେ 15 ତାରିଖ ପୂର୍ବରୁ ହିଁ ଆପଣମାନେ ଆବାସ ଯୋଜନାର ପଞ୍ଜୀକରଣ ସାରି ନିଅନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କ ଭିତରୁ କେଉଁମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି କିମ୍ବା ପକ୍କା ଘରଟିଏ ପାଇନାହାନ୍ତି, ନିହାତି ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଆପଣଙ୍କର ଅସୁବିଧା ଜଣାଇବେ।